ରୁହନ୍ତାର ଆପଣମାନଙ୍କୁ ନମନ। ଆଜିର ବିଷୟବସ୍ତୁ କ୍ଷୀରକୁ ବ୍ୟବହାର କରି ଗ୍ରହଜନିତ ପୀଡ଼ା ଏବଂ ନଜର ଦୋଷ କିପରି ମୁକ୍ତି ପାଇପାରିବେ ସେ ବିଷୟରେ ଆପଣମାନଙ୍କୁ କହିବି। କ୍ଷୀରକୁ ଚନ୍ଦ୍ରମାଙ୍କର ପ୍ରତୀକ ବୋଲି ଆମେ ଜାଣିଛେ। କ୍ଷୀରରେ ଚିନି କେଶର ମିଶାଇ ପିଇଲେ ଗୁରୁ ଗ୍ରହ ମଙ୍ଗଳ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ସାପକୁ କ୍ଷୀର ଦେଲେ ରାହୁ ଗ୍ରହ ଦୋଷରୁ ମୁକ୍ତି ମିଳେ। କ୍ଷୀରରେ ରାଶି ମିଶାଇ ମହାଦେବଙ୍କୁ ଅର୍ପଣ କଲେ ସମସ୍ତ ବାଧା ଗ୍ରହ ବାଧା ଦୂରଭେଦ ହୁଏ। ବିଶେଷ କରି ରବିବାର ରାତିରେ ଶୋଇବା ସମୟରେ ଏକ ଗ୍ଲାସରେ କ୍ଷୀର ନେଇ ମୁଣ୍ଡ ପାଖରେ ରଖିବେ। ଧ୍ୟାନ ରଖିବେ ଯେପରି କ୍ଷୀର ତଳେ ନ ପଡ଼େ। ପରଦିନ ସେଇ କ୍ଷୀର ବବୁଲ ଗଛ ମୂଳରେ ଢାଳି ଦେବେ। ଏହିପରି ପ୍ରତି ରବିବାର କଲେ ଧନ ନଜର ଦୋଷ ସମସ୍ତ ବାଧା ଆଦି ଦୂରେଇ ଯାଏ।